ट्रेंड कहुछि ओडिसारे कम प्रभावी रहिब कोरोनार तृतीय लहर। स्वास्थ्य निर्देशक विजय महापात्रक बयान आनिला सामान्य आश्वस्ति। से कहिछन्ते वर्तमान जे राज्यरे संक्रमण बढ़िछि ताहा सेते अधिका नुहे। सही ट्रेंड को देखिले लागुछि ओडिसा भल स्थिति रे रहिब। सेहिपरि सेरो सर्वे रिपोर्ट बहुत भल आसिछि। रिपोर्ट अनुसार समस्त वर्गर लोकमानक देहरे आंटीबॉडी भल रहिछि। हेल्थ केयर मानक निकटरे 93% साधारण लोकंकर 73% एवं युववर्ग वरिष्ठ शिशुंक देहरे आंटीबॉडी रही। वैक्सीन लेथिबा लोकंकर बे भल आंटीबॉडी रहुथिबा सर्वे कहुछि। यहाद्वारा स्पष्ट होइछि जे समस्तक देहरे आंटीबॉडी विकसित होइछि। वैक्सीनेशन ड्राइव काम करुछि। कोविशील्ड एवं कोवैक्सीन भितर किछि फरक नथिबा रिपोर्ट रु जनापड़िछि। यासो ग्रामांचल बे भल आंटीबॉडी डेवलप होइछि। एबे संक्रमण स्थिति नियंत्रण भितर रहिछि। तबे वर्तमान मध्ये आमे ख्यामखेली मनोभाव रखिबा को दूरै रहिबा को पड़िबो। पार्वण ऋतुरे सामाजिक दूरता और कटकणा मानिबा होइबो। तृतीय लहरर भयावहता जेते आकलन करा जाउथला एबे सेतिकी प्रभाव देखिबा को मिलुनि। आशा करिबा आमे भल स्थिति रे रहिबा। ଯେଉଁଟା ମୁଁ ବାରମ୍ବାର କହି ଆସୁଛି, ଆମର ଯେଉଁ ପଜିଟିଭିଟି ଅଛି ସେ ପଜିଟିଭିଟିର ଭେରିଏସନ୍ ସେତେ ବେଶୀ ନୁହଁ। ତଳ ଉପରେ ଯଦିଓ ହେଉଛି ଆମ ଖୋର୍ଦ୍ଧା କଟକରେ, ଏଇଟା କଣ୍ଟ୍ରୋଲେବୁଲ ଜିନିଷରେ ଅଛି। ତେଣୁ ଏଇ ଆମର ଯେତିକି ପଦକ୍ଷେପ ନିଆହେଇଛି ଗୋଟେ ଡିପାର୍ଟମେଣ୍ଟର, ଆମର ନିଶ୍ଚୟ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି ସିରୋ ସର୍ଭେଲାନ୍ସ। ତାପରେ ବି କିନ୍ତୁ ମୋର ସଦାବେଳେ କହିବି କମ୍ପ୍ଲାସେଣ୍ଟ ହେବାନି। ଆଗକୁ ପାର୍ବଣ ଆସୁଛି, ଆମେ ଯଦି ଏଇଭଳିଆ ମାନେ କଣ୍ଟ୍ରୋଲ କରିବା, ସୋସିଆଲ ବିହେଭିଅରକୁ ମେଣ୍ଟେନ୍ କରିବା, ଆମର ଯେତିକି ଟେକ୍ନିକାଲ ଇଣ୍ଟରଭେନସନ୍ ରହିବ ସରକାରଙ୍କ ତରଫରୁ, ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ଯିବା ବୋଲି ଯାଉଛେ ବୋଲି ଭାବିବା। ସେପ୍ଟେମ୍ବର ଅକ୍ଟୋବର ନୁହଁ, ନଭେମ୍ବର ପର୍ଯ୍ୟନ୍ତ କହିଛନ୍ତି କେନ୍ଦ୍ର ସରକାର, ନଭେମ୍ବର ପର୍ଯ୍ୟନ୍ତ କହିଛନ୍ତି। ତେଣୁ ଆମ ପାଇଁ ଏଇ ଆସନ୍ତା କେତେ ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମେ ଟାଇମଟା। ତେଣୁ ଆମେ ଯେଉଁଟାକୁ ପ୍ରିଭେନସନ୍ କରିବାକୁ ଷ୍ଟ୍ରାଟେଜି ନିଆହେଇଛି, ସରକାରଙ୍କ ତରଫରୁ କିଛି ଅଛି, କମ୍ୟୁନିଟି ତରଫରୁ କିଛି ଅଛି, ସମସ୍ତଙ୍କର ଷ୍ଟେକ୍ ହୋଲ୍ଡରଙ୍କ ରେସ୍ପନ୍ସିବିଲିଟି ଅଛି, ଆମେ ସେଇଟାକୁ ବଜାୟ ରଖିବା। ନିଶ୍ଚୟ ଭାବରେ ତ ଅନଅଫିସିଆଲି କହିବି, ତୃତୀୟ ଲହରର ଯେତେ ଯାହା କୁହାଯାଉଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଯେଉଁଠି ବି ବଢ଼ିଛି ଅଲଗା ଷ୍ଟେଟ୍ରେ ସେତେ ଜୋରରେ ଆସିନାହିଁ। ତେଣୁ ଆମେ ଆଶା କରିବା ଯେ ଆମେ ଭଲ ସ୍ଥିତିରେ ରହିବା। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 444 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 186 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଭିତରେ 18 ବର୍ଷରୁ କମ୍ ବୟସ୍କ 69 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଆକ୍ରାନ୍ତ ଥିବାବେଳେ କଟକରୁ 73, ମୟୂରଭଞ୍ଜରୁ 37, ଯାଜପୁରରୁ 22, ବାଲେଶ୍ୱରରୁ 16, ଜଗତସିଂହପୁରରୁ 13 ଓ ଷ୍ଟେଟପୁରରୁ 37 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ବି 5702 ସକ୍ରିୟ ମାମଲା ରହିଛି।